ବିପଦ ସଂକୁଳ, ଶୋଚନୀୟ, ଦୟନୀୟ ରାସ୍ତା କହୁଛି ବିକାଶର ଅସଲ ଚିତ୍ର। ଗାଁରୁ ବାହାରିବା ପାଇଁ ପ୍ରତିଦିନ ସଂଘର୍ଷ। କେଉଁଠି ଆଣ୍ଠୁଏ ଉଚ୍ଚର କାଦୁଅ ତ ଆଉ କେଉଁଠି ଖାଲଖମା। ଟିକିଏ ବର୍ଷା ହେଲା ମାତ୍ରେ ସ୍ଥିତି ସାଂଘାତିକ। ରାସ୍ତା ସାରା ବଡ଼ ବଡ଼ ପଥର ପଡ଼ିଛି, ଚାଲିକି ଯିବାକୁ ବି ସଙ୍କୋଚ ଲାଗିବ। ଗାଡ଼ି ମଟର ଯାଆସ କେମିତି କରୁଥିବେ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଏ ହେଉଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରଚୁଲି ପଞ୍ଚାୟତ ହୀରାପଲ୍ଲୀ ଗାଁକୁ ପଡ଼ିଥିବା ରାସ୍ତା, ଯାହାକି ପ୍ରଶାସନିକ ଅବହେଳା ପାଇଁ ଲୋକଙ୍କ ଲାଗି ପାଲଟିଛି ମରଣ ଯନ୍ତା। ଯିବା ଆସିବା ବହୁତ କଷ୍ଟ, ଜମ ହେଲେ ଆସିବନି, ଜମଥିଲେ ଲଢ଼େଇ କରିଗଲେ ଆମେ ଯିବା ଆସିବା କରିପାରୁଛୁ। 20 ଘର ପ୍ରାୟ ଆମ୍ବୁଲାନ୍ସ ଲାସ୍ ଏଇଠା ଥିବ, ଆମ୍ବୁଲାନ୍ସ ସେପଟେ ରୋଗୀ ଖାଣ୍ଡରେ ନେଉଛନ୍ତି, ସେଠୁ ସେଠିବ, ତାପରେ ଅଟୋ ଆସୁଛି। ସେମିତି କିଛି ଆଶା ଲାଗୁନି ଆମକୁ, ଏମିତି କେତେଥର କହିକିରି ଏମିତି କେତେଥର ଇଏ ହେଲାଣି। ରାତି ପାଇଲେ ସିନା କୁଆଡ଼େ ଯାଉଛୁ, ଚାଲିକିରି କିଏ ହଉ ପିଲାମାନେ କେମିତି ନେଉଛନ୍ତି, ଆଉ ରାତିରେ ଜିଆ ନାହିଁ, ମରିଗଲେ ହେଲେ ଜିଆ ନାହିଁ। ରୋଗ ଫୋଗ ହେଲେ କିଏ ରୋଗରେ ପଡ଼ିକିରି ଘାଣ୍ଟି ହେଉଛି, କିଏ କେମିତି ଯାଉଛନ୍ତି, ଆମ୍ବୁଲାନ୍ସ ଦେଖିନୁ ଆମେ କେମିତି ଡାଲି ବାପ ବେ ଆଜ୍ଞା, କିଏ ଦୁଃଖ ବୁଝୁନାହାନ୍ତି, ସତ କଥା କହୁଛି। ଆଉ ପିଲାମାନେ ଅବସ୍ଥା, ଆମେ ଅବସ୍ଥା, ସେଠି ଆମେ ବୁଢ଼ୀ ହେଇଗଲୁ, ଆମ ପିଲା ଆଣିକି ହିନ୍ତି ଇଆଡ଼େ ସିଆଡ଼େ ପଡ଼ିକିରି ଟିକେ ମାଇ ପିଲେ କିଏ ପଢ଼ୁନାହାନ୍ତି ଆଜ୍ଞା। ଗାଁରେ 20ରୁ ଅଧିକ ପରିବାର ରୁହନ୍ତି, ହେଲେ ରାସ୍ତା ସମସ୍ୟା ଏଠି ବିକାଶର ବାଟ ଓଗାଳିଛି। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ, ଫଳରେ କାଦୁଅ ରାସ୍ତାର ପାଖ ଗାଁକୁ ପ୍ରତିଦିନ ଯାଆସ କରୁଛନ୍ତି ଛୋଟ ଛୋଟ ଶିଶୁ। ରାସ୍ତା ସମସ୍ୟା ନେଇ ପ୍ରଶାସନ ନିକଟରେ ଅନେକ ଥର ଅଭିଯୋଗ ହେଉଛି, ହେଲେ କିଛି ସୁଫଳ ନାହିଁ। ଦେଖି ଏଇ ପ୍ରକାର ଆଣୁଛୁ, ଯିଏ ହେଲେ ଆଇଲା ଭୋଟ ଦିଅ, ଆମେ ଏମିତି କରିଦେଉ ସେମିତି କରିଦେଉ, ଭୋଟ ଦେଇଦେଉଛୁ, ଖାଇଲେ ଚାଲିଲେ, ପାଇଗଲେ ଭୋଟ ବଢ଼ାନ୍ତି ସେ ପେଟ ବାସ। ଆଗ ବ୍ଲକକୁ ଗଲୁ କହିଲୁ ହଁ କରିଦେଉଛୁ, 100 ଭୋଟ ହେଲା ଆଡ଼କୁ ତ ନେଇଯାଉଛି, ଦିଅ ଆଉ କିଏ ପଚାରିବାର ନାହିଁ। ଭୋଟ ସରିଗଲାଠୁ ଗଲେ ହଁ କୁଆଡ଼େ ଆଇଛ, କେଉଁ ଗାଁ ତୁମର, ଆଉ ଚିହ୍ନୁନାହାନ୍ତି। ରାସ୍ତା ଯଦି ନ ରହିବନି ସେମାନେ ଯିବେ କୁଆଡ଼େ, ସେଇ ରାସ୍ତା ଦେଇ ସେମାନେ ଆମର ତାଙ୍କ ଗାଁ ପାଖର ହରଡ଼ା ଚିରା ହେଉଛି ମୁଖ୍ୟ ରାସ୍ତା, ସେଠିକି ଯଦି ପହଞ୍ଚନ୍ତି ତାହେଲେ ସେ ମେଡ଼ିକାଲ ସୁବିଧା ହେଉ କିମ୍ବା କେଉଁ ଗାଁ ଗଣ୍ଡା ଯିବାକୁ ହେଲେ ସେମାନଙ୍କୁ ସେଇଠି ଯିବାକୁ ପଡ଼େ। ଯଦି ଝିପଝିପ୍ ମାତ୍ର ବର୍ଷା ହୋଇଯାଏ ସେମାନେ ଯିବାଟା ବହୁତ ମୁସ୍କିଲ ହୋଇପଡ଼େ। ନିର୍ବାଚନ ଆସୁଛି, ନେତା ବଦଳୁଛି, କିନ୍ତୁ ବଦଳିନି ହୀରାପଲ୍ଲୀ ଗାଁବାସୀଙ୍କର ଭାଗ୍ୟ। ପ୍ରତିଦିନ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି ଛୋଟ ଛୋଟ ଛୁଆଠୁ ଆରମ୍ଭ କରି ଗର୍ଭବତୀ ମହିଳା। ତେବେ ଏ ନେଇକି ଆମେ ଯେତେବେଳେ ସ୍ଥାନୀୟ ସମିତିସଭ୍ୟଙ୍କ ସହିତ ଆଲୋଚନା କରିଥିଲୁ, ଖୁବ୍ ଶୀଘ୍ର ଏ ସମାଧାନର ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ହୀରାପଲ୍ଲୀ ଗାଁକୁ ପ୍ରଶାସନ ରାସ୍ତା ତିଆରି କରୁଛି, ଆଉ କେବେ ହୀରାପଲ୍ଲୀ ଗାଁବାସୀଙ୍କର ଦୁର୍ଦିନର ଦିନ ଶେଷ ହେଉଛି। ଗଞ୍ଜାମ ପୋଲସରାରୁ ପ୍ରକାଶ ମହାରଥା, ଅର୍ଗସ୍ ନ୍ୟୁଜ୍।